ଭାବୁଥିଲି ଡଙ୍ଗା ନେଇ ମୁଁ ଏପାରିରୁ ସେପାରିକୁ ଯିବି, କିନ୍ତୁ ହେଲେ ମୋ ଦ୍ୱାରା ସେଇଟା ବି ହେଇପାରିଲାନି। କାଲି ରାତିରେ ହଠାତ୍ ପ୍ଲାନ୍ ହେଲା, ନୂଆ ବର୍ଷରେ ତ କୁଆଡ଼େ ବି ବୁଲା ହେଇନି, ସେଇ ପାଇଁ କୋଉଠି ଗୋଟେ ବୁଲିବାକୁ ଯିବା। ତାପରେ କଥା ହଉ ହଉ ସମସ୍ତେ ଡିସାଇଡ୍ କଲେ କି କାଲିକି ହିଁ ବୁଲିବାକୁ ଯିବା। ସେଇ ପାଇଁ ଆଜି 7ଟା ହେଉନୁ ଆମେ ସମସ୍ତେ ରେଡି ହେଇ ବାହାରି ଗଲୁ। 2 ଘଣ୍ଟା ପାଖା ଗାଡ଼ିରେ ବସିଲା ପରେ ଆମେ ଆସି ପହଞ୍ଚି ଗଲୁ ରିସିଆ ଡ୍ୟାମ୍। ଆସି ଦେଖିଲୁ ପୁରା ଶାନ୍ତ ଜାଗା, ଚିଲ୍ଲା ପାଲା କିଛି ନାହିଁ। ନଈ କୂଳରେ ଆସି ମନଟା ଭାରି ଖୁସି ଲାଗୁଛି। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ମନ ପୁରା ମୋହି ଯାଉଛି। ସେଇଠୁ ବୁଲାବୁଲି ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ଗୋଟେ ହେଇଯାଇଥିଲା ବୋଲି ଭୋକ ବି ହଉଥିଲା, ସେଇ ପାଇଁ ଆମେ ଫାଷ୍ଟ ଆସି ପହଞ୍ଚିଲୁ ଗୋଟେ ହୋଟେଲରେ। ମୁଁ ତ ମୋ ପାଇଁ ମୁଁ ଚିକେନ ମିଲ୍ ମଗେଇଦେଲି। ମିଲ୍ ଟା ଫଟାଫଟ ଖାଇସାରି ଆମେ ଆସି ପହଞ୍ଚି ଗଲୁ ଆଉ ଗୋଟେ ଜାଗାକୁ। ଆପଣ ମାନେ କେହି ଏଇ ଜାଗାକୁ ଆସିଛନ୍ତି କି? କମେଣ୍ଟରେ କହିବେ ତ। ଜାଗାଟାର ନାଁ ହଉଛି କୁମ୍ଭକ୍ଷେତ୍ର। ଏ କୂଳରୁ ସେ କୂଳକୁ ଯିବାକୁ ହେଲେ ଏଇ ଦଉଡ଼ିଟାକୁ ଟାଣିବାକୁ ପଡିବ। ଯେତେ ଜଲ୍ଦି ଦଉଡ଼ିଟାକୁ ଟାଣି ପାରିବେ, ସେତେ ଜଲ୍ଦି ସେପାରିକୁ ଯିବେ। ଏମିତି ଅଦ୍ଭୁତ ଜିନିଷ ମୁଁ କେବେ ହେଲେ ଦେଖିନି କି ଦଉଡ଼ି ଟାଣିଲେ ଆମେ ସେପାରିକୁ ବି ଯାଇପାରିବୁ। ଆମେ କୂଳରେ ଆସି ଉପରକୁ ଚଢିବାକୁ ଲାଗିଲୁ। ଏଇ ଉପରକୁ ଚଢି ଜାଣିପାରୁଥିଲି ଯେ କାହିଁକି ଏହା ନାଁ ହଉଛି କୁମ୍ଭକ୍ଷେତ୍ର। ସବୁ ଜିନିଷ ଗୁଡା ମାଟିରେ ତିଆରି ହେଇଛି, ସେଇ ପାଇଁ ଏହା ନାଁ ହେଉଛି କୁମ୍ଭକ୍ଷେତ୍ର। ତାପରେ ମୁଁ ଆସି ଗୋଟେ ଡଙ୍ଗା ନେଇ ମୁଁ ଭାବିଲି ଏପାରିରୁ ସେପାରିକୁ ଯିବି, କିନ୍ତୁ ହେଲେ ମୋ ଦ୍ୱାରା ସେଟା ଆଉ ହେଇପାରିଲାନି। ତାପରେ ଏଇଠି ଫଟୋ ସୁଟ କିଛି କଲି। ଏଇଠି ଆସି ଏତେ ଯେ ମତେ ଭଲ ଲାଗୁଥିଲା, ଆପଣମାନଙ୍କୁ କହିକି ମୁଁ ବୁଝେଇ ପାରିବିନି। ତାପରେ ସେଇଠି ଆଉ ଗୋଟେ ଜାଗାରେ ଆସି ଦେଖିଲି, କେତେ ଗୁଡା ଦିଦି ମାନେ ବସି ସବୁ ମାଟିରେ କଣ୍ଢେଇ ତିଆରି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ ବନେଇଛନ୍ତି ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ଏମାନଙ୍କର ହାତର କାମ। ଏଗୁଡାକୁ ସବୁ ଦେଖିକି ଯେମିତି ଲାଗୁଛି କି ମେସିନରେ ତିଆରି ହେଇଛି। ତାପରେ ସେଇ ଲୋକେସନ ରୁ ବାହାରେ ଆମେ ପହଞ୍ଚି ଗଲୁ ଚାନ୍ଦିପୁର ସି ବିଚ୍ ରେ। ବିଚ୍ ରେ ଆସି ପଇଡ଼ ପାଣି ପିଇବାର ମଜା ନେଲି। ତାପରେ ଚାନ୍ଦିପୁରରେ କିଛି ସମୟ ବୁଲି ସାରି, ଚାନ୍ଦିପୁର ବୁଲି ସାରି ଭୋକ ହଉଥିଲା ବୋଲି ଆମେ ଆସି ପହଞ୍ଚି ଗଲୁ ପେଟୁରାମ ରେଷ୍ଟୁରାଣ୍ଟ ରେ। ତାପରେ ଆଉ କଣ, ବିରିୟାନୀ ବାଡେଇ ଆମେ ଘରକୁ ଆସିଗଲୁ। ଆଜି ପାଇଁ ଏଇଠି ରହିଲି। ଭିଡିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। କାଲି ପୁଣି ଫେରିବେ ଆଉ ଗୋଟେ ନୂଆ ଭିଡିଓ ସାଙ୍ଗରେ। ଜୟ ଜଗନ୍ନାଥ।